ମଣିଷ ବାଘ ପାଲଟେ, ଏକଥା କହିଲେ କେହି ବିଶ୍ୱାସ କରିବେ ନାହିଁ। କନ୍ଧମାଳ ଜିଲ୍ଲାରେ ପାଲଟା ବାଘ ସମ୍ପର୍କରେ ଅନେକ କାହାଣୀ ଶୁଣିବାକୁ ମିଳେ। ବାଘ ପାଲଟିବା ପାଇଁ ଅନେକ ସାଧନା କରିବାକୁ ପଡ଼ିଥାଏ। ଏ ପାଇଁ ପୁରୁଣା ତାଳପତ୍ର ପୋଥିରେ ଥିବା ମନ୍ତ୍ର ପଢ଼ି ସିଦ୍ଧି ଲାଭ କଲା ପରେ ଘରର ଗୋଟିଏ କୋଣରେ ପୋଥିଟିକୁ ପୋତି ତା ଉପରେ ମାଟିରେ ଉଇହୁଙ୍କା ତିଆରି କରାଯାଏ। ଏହାରି ଉପରେ ବାଘ ପାଲଟିବା ପାଇଁ ସାଧକକୁ ପ୍ରଥମେ ନିଜର ପିଚାକୁ ଘଷିବାକୁ ପଡ଼େ। କିଛି ସମୟ ଧରି ପିଚା ଘଷିବା ସଙ୍ଗେ ସଙ୍ଗେ ଶରୀରର ପଛପଟୁ ବାଘ ଭଳି ଲାଙ୍ଗୁଡ଼ ବାହାରି ପଡ଼େ। ତାପରେ ନିଜ ହାତ ଗୋଡ଼ ଘଷୁ ଘଷୁ ବାଘ ଭଳି ହାତ ଗୋଡ଼ ତିଆରି ହୋଇଯାଏ, ଆଉ ସାରା ଶରୀର ବାଘ ପାଲଟିଯାଏ। ଏହି ପାଲଟା ବାଘ ଭଳି ବଳୁଆ ହୋଇ ଉଠେ। ବହୁ ବର୍ଷ ତଳେ ରାଇକିଆ ନିକଟରେ ଥିବା ଚାଞ୍ଚୁଡ଼ି ଗାଁରେ ଜଣେ ବୁଢ଼ା ତାର ପୁଅ ଆଉ ନାତିମାନଙ୍କ ସହିତ ରହୁଥିଲା। ଗାଁଠାରୁ କିଛି ଦୂର ଜଙ୍ଗଲ ଭିତରେ ବୁଢ଼ାର କିଛି ସଲିପି ଗଛ ଥିଲା। ପ୍ରତିଦିନ ସଲିପି ଗଛ ଉପରେ ମାଠିଆ ବାନ୍ଧି ତହିଁରୁ ଝରୁଥିବା ରସକୁ ବିକି ସେ ତାର ପରିବାର ଚଳାଉଥିଲା। ଏ ପାଇଁ ଦିନ ତମାମ ସଲିପି ଗଛ ମୂଳେ ତାର ପରିବାରର ଲୋକେ ଜଗୁଥିଲେ, ଆଉ ସଞ୍ଜ ହେବା ପୂର୍ବରୁ ଗଛ ଗୁଡ଼ିକ ଉପରେ ମାଠିଆ ବାନ୍ଧି ଘରକୁ ବାହୁଡ଼ି ଆସୁଥିଲେ। ତେବେ ପ୍ରତିଦିନ ରାତିରେ ଗାଁର କିଛି ଦୁଷ୍ଟ ଲୋକ ବୁଢ଼ାର ସଲିପି ଗଛ ପାଖକୁ ଯାଇ ଗଛରୁ ସଲିପି ରସତକ ଚୋରି କରି ନେଇଯାଉଥିଲେ। ସକାଳ ହେଲେ ବୁଢ଼ାର ପୁଅ ନାତିମାନେ ସଲିପି ଗଛ ଉପରକୁ ଚଢ଼ି ଦେଖୁଥିଲେ ମାଠିଆ ଗୁଡ଼ାକ ଖାଲି ପଡ଼ିଛି। କେହି ବୋଧହୁଏ ଚୋରି କରି ନେଇଯାଇଛି। ସଲିପି ରସ ଚୋରି ହୋଇ ଯାଉଥିବାରୁ ସେମାନେ ଗାଁକୁ ଆସି ବଡ଼ ପାଟିରେ ଗାଳି ଗୁଲଜ କରୁଥିଲେ, ହେଲେ ଚୋରମାନେ ଧରା ପଡ଼ୁନଥିଲେ। ଓଲଟା ସେମାନେ ବୁଢ଼ାକୁ କହୁଥିଲେ, ତୋ ଗଛରୁ କାହିଁକି କିଏ ଚୋରି କରିବ? ବୋଧହୁଏ ଏସବୁ ରସ ଦେବତା ପିଇ ଯାଉଛନ୍ତି। ସେମାନଙ୍କ କଥାକୁ ବୁଢ଼ା ବିଶ୍ୱାସ କରୁଥିଲା। ଦିନେ ବୁଢ଼ାର ନାତିମାନେ ତାକୁ କହିଲେ, ଜେଜେ, ସଲିପି ରସ ଚୋରି କରୁଥିବା ଚୋରମାନଙ୍କୁ ଧରିହେବ, ହେଲେ ତୁମ ଗୋଟିଏ କାମ କରିବାକୁ ପଡ଼ିବ। ବୁଢ଼ା ପଚାରିଲା, କି କାମ? ନାତିମାନେ କହିଲେ, ତୁମେ ଥରେ କହୁଥିଲ ଯେ ତୁମକୁ ପାଲଟା ବାଘ ହୋଇ ଆସେ। ତୁମେ ଥରେ ପାଲଟା ବାଘ ସାଜି ରାତିରେ ସଲିପି ଗଛ ଗୁଡ଼ିକ ପାଖକୁ ଯାଅ। ତୁମକୁ ଦେଖିଲେ ଚୋରମାନେ ଡରିଯିବେ। ସେମାନେ ଆଉ କେବେ ଆମ ସଲିପି ରସ ଚୋରି କରିବାକୁ ଆସିବେ ନାହିଁ। ନାତିମାନଙ୍କ କଥା ଶୁଣି ବୁଢ଼ା ରାଜି ହୋଇଗଲା। ପାଲଟା ବାଘ ସାଜିବା ପାଇଁ ସେ ତାର ସମସ୍ତ ବ୍ୟବସ୍ଥା କଲା। ଦିନେ ରାତିରେ ବୁଢ଼ା ମନ୍ତ୍ରଯନ୍ତ୍ରର ସାଧନା କରି ସତକୁ ସତ ଗୋଟିଏ ମହାବଳ ବାଘରେ ପରିଣତ ହୋଇଗଲା। ସେ ଏକମୁହାଁ ହୋଇ ଜଙ୍ଗଲ ଭିତରେ ଥିବା ତାର ସଲିପି ଗଛ ଗୁଡ଼ିକ ପାଖରେ ପହଞ୍ଚି ଦେଖିଲା, ସତକୁ ସତ ଦଳେ ଲୋକ ସଲିପି ଗଛ ମୂଳରେ ରହି ସଲିପି ରସ ଚୋରି କରୁଛନ୍ତି। ସେତେବେଳେ ଜଣେ ସଲିପି ଗଛ ଉପରକୁ ଚଢ଼ି ଆଉ ଗୋଟିଏ ମାଠିଆରେ ସଲିପି ରସ ନିଗାଡ଼ୁଥାଏ। ଠିକ୍ ଏତିକି ବେଳେ ପାଲଟା ବାଘ ରଡ଼ି ଛାଡ଼ି ସେମାନଙ୍କ ଆଡ଼କୁ ଡିଆଁ ମାରିଲା। ବାଘକୁ ଦେଖି ଉଠି ପଡ଼ି ଖଣ୍ଡିଆ ଖାବରା ହୋଇ ଯିଏ ଯେଉଁଆଡ଼େ ପଳାଇଲେ। ହେଲେ ବାଘଟି ଗଛରେ ଚଢ଼ିଥିବା ଲୋକଟିକୁ ଯିବାକୁ ଦେଲା ନାହିଁ। ଗଛ ମୂଳେ ରହି ହେଣ୍ଟାଳ ଛାଡ଼ୁଥାଏ। ସାରା ରାତି ଲୋକଟି ବରଡ଼ା ପତ୍ର ଭଳି ଥରି ଥରି ଗଛ ଉପରେ ଲଟକି ରହିଥାଏ। ରାତି ପାହିବା ପୂର୍ବରୁ ବାଘଟି ସେ ସ୍ଥାନ ଛାଡ଼ି ନିଜ ଘରକୁ ଫେରି ଆସିଲା ଆଉ ନିଜର ଅସଲ ରୂପ ଧାରଣ କଲା। ସକାଳ ହେବା କ୍ଷଣି ଗାଁରେ ଚହଳ ପଡ଼ିଗଲା। ସମସ୍ତେ କହିଲେ, ବାଘ ମାତିଛି। ଠେଙ୍ଗା ବାଡ଼ି ଧରି ଗାଁଟା ସାରା ଲୋକେ ବୁଢ଼ାର ସଲିପି ବଣ ପାଖକୁ ବାହାରିଲେ। ସେମାନଙ୍କ ସହ ଯାଇଥିଲେ ରାତିରେ ବାଘ ଭୟରେ ଖଣ୍ଡିଆ ଖାବରା ହୋଇଥିବା ଚୋରମାନେ ଆଉ ବୁଢ଼ାର ପୁଅ ନାତିମାନେ। ବଣରେ ଯାଇ ସେମାନେ ଦେଖିଲେ
ଗାଁର ଲୋକଟିଏ ସଲିପି ଗଛ ଉପରେ ଓହଳି ରହିଛି। ତାକୁ ବହୁ କଷ୍ଟରେ ଗଛ ଉପରୁ ତଳକୁ ଅଣାଗଲା। ସେତେବେଳେ ଲୋକଟିର ଚେତା ବୁଡ଼ି ସାରିଥିଲା। ଆଉ ମୁହଁରେ ପାଣି ଛିଞ୍ଚିବାରୁ ତାର ଚେତା ଫେରି ଆସିଲା। ବଲ ବଲ କରି ସମସ୍ତଙ୍କୁ ଅନାଇ ସେ ପାଟି କରି ଉଠିଲା, ବା ବା, ବାଘ ମାତିଛି। ତା କଥା ଶୁଣି ଲୋକମାନେ ମଧ୍ୟ କୁହାକୁହି ହେଲେ, ରାତି ହେଲେ ଏଠିକି କେହି ଆସ ନାହିଁ, ବାଘ ମାତିଛି। ଯିଏ ହାବୁଡ଼ରେ ପଡ଼ିବ ବାଘ ତାକୁ ଖାଇଯିବ। ସେହି ଦିନଠାରୁ ବୁଢ଼ାର ସଲିପି ଗଛରୁ ଆଉ କେହି ସଲିପି ରସ ଚୋରି କଲେ ନାହିଁ।